ରଜ ତକ ଦେହ ଟିକେ ସକାଳେ ଟିକେ କମି କମି ଆସୁଥିଲା। ଏବେ ଆହୁରି ଟିକେ ତାତି ଆସିକି ଜର ଆସିଲାଣି। ନିଅ ସେ ହରଲିକ୍ସ କ୍ଷୀର ହରଲିକ୍ସ ଖାଉଛନ୍ତି ଗାଈ ଦୁଧ ଦେଖୁନ ବଢିଆ ଖାଇଦିଅ ଖାଇଦିଅ ଖାଇଦିଅ। ହଁ ଖାଉଛନ୍ତି କ୍ଷୀର ହରଲିକ୍ସ ଖାଇଦିଅ ତ ତାଙ୍କୁ ଟିକେ ଦେହ ଭଲ ଲାଗୁନି ତାତି ଆସିଗଲାଣି ସେଥିପାଇଁ ଜଷ୍ଟ ଶୋଇଥିଲେ ତେଣୁ ଅବିକା ଉଠିଲେ ଶୋଇକି ଅବିକା ଉଠିଲେ ତେଣୁ ତାଙ୍କୁ କ୍ଷୀର ହରଲିକ୍ସ ମୁଁ ମୋତେ ଦଉଛି ବୁଝିଲ। ହଁ ରଜ ତକ ଦେହ ଭଲ ନଥିଲେ ମତେ ଜମା ଭଲ ଲାଗେନି। ଯେହେତୁ ଆଜି ମୋର ଅଫିସ ଛୁଟି ତେଣୁ ସବୁ ଯାକ ଟାଇମ ରଜ ସହିତ ସ୍ପେଣ୍ଡ କରିଛି। ରଜ ତକ ଉଠିଲେ ତାଙ୍କୁ ମୁଁ ଧରିଛି ତାଙ୍କୁ ଖାଇବାକୁ ଦଉଛି। ରଜ ପର୍ବ ସେବା କରିବା ବି ମତେ ବହୁତ ଖୁସି ଲାଗେ। ରଜରେ ବି ମୋ ସହିତ ସବୁବେଳେ ଟାଇମ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଆନ୍ତି। ଏଦିନ ରଜ କେମିତି ବାବା ଅନେଇ ଦେଲ ଟିକେ ନାକୁ ସମସ୍ତିଙ୍କି ଟିକେ ଅନେଇ ଦିଅ। ଟିକେ ଅନେଇ ଦିଅ। ଆଜି ବହୁତ ବର୍ଷା ହଉଥିଲା ଆଜି ରଜ ଆମେ ମେଡିକାଲ ଯାଇଥିଲୁ। ଅଧା ବାଟରୁ ଫେରିକି ଆସିଲୁ ବର୍ଷା ପ୍ରବଳ ହେଲା ଆଉ ଯାଇପାରିଲୁନୁ। କାଲି ଆମେ ଚେଷ୍ଟା କରିବୁ ପୁଣି ଯିବା ପାଇଁ କାରଣ ବର୍ଷା ହେଇଛି। ଯାଇପାରୁନି ରଜ ଯାକ ଦେହ ତାତି କିଛି କମି ଯାଇଛି ଥିଲା ସକାଳେ ଏବେ ଆଉ ଆସିଲାଣି ତାକୁ ସେ ଶୋଇଥିଲେ ଉଠି ପଡ଼ିଲେ ସେ ଅବିକା ପାଞ୍ଚଟାରୁ ଶୋଇଥିଲେ ହଁ ଶୋଇକି ୟେସ୍ ରଜରେ ଭଲ ଲାଗୁନି କିଛି ସକାଳେ ଦେଖିଥିବେ ଭିଡିଓ ସେଥିରେ କେମିତି ଜର ଥିଲା କିନ୍ତୁ ସେଠି ସେତିକିଟା ଅଧିକା ନଥିଲା ଯାହାଫଳରେ ସେ ଖେଳୁଥିଲେ ଗୀତ ଗାଉଥିଲେ। ଏସବୁ ପରିସ୍ଥିତିରେ ଏବେ ଦେଖୁନ ପୁରା ସେ କ୍ଳାନ୍ତ ଜଣାକୁ ଅଛନ୍ତି। ଆକ୍ଟିଭ ନାହାନ୍ତି ବାବା ଭଲ ଲାଗୁଛି ଦେଖିକି ବାବା ନିଦ ଲାଗିଲାଣି ଲିଟୁ ଆଉ ଟିକେ ଦେଖୁଛ ରଜରେ କେମିତି ପିଇଦଉଛନ୍ତି କଥା ମାନିକି ରଜ ବହୁତ ଭଲ। ରଜ ରଜ ତମ ଦେହ ଭଲ ନଥିଲେ ମତେ ଜମା ଭଲ ଲାଗେନି କୌଣସି କାମ କରିବାକୁ ମତେ ଭଲ ଲାଗେନି। କୌଣସି ଲେଖା ଲେଖି କରିବାକୁ ଆର୍ଟିକଲ ଲେଖିବାକୁ କବିତା ଲେଖିବାକୁ ଜମା ଭଲ ଲାଗେନି। ମୁଁ କଣ କରେ ନା ରଜ ଯେତେବେଳେ ଖୁସି ଥାଆନ୍ତି ଖୁସିରେ ଶୋଇଥାନ୍ତି ଭଲରେ ଭଲ ମନରେ ନିଜେ କାମ କରେ ମତେ ବହୁତ ଭଲ ଲାଗେ। ହଁ ନା ଏଇ ଲାଷ୍ଟ ଏଇଟା ଲାଷ୍ଟ ଏଇଟା ଲାଷ୍ଟ ଦେଇଦବ ମୁଁ ଆଉ ଦେବିନି। ନଚେତ କଥା ମାନିକି ପିଉଛନ୍ତି। ହୁଁ ମୋ କଥା ମାନି ରଜରେ ପିଇବେ ତ ମାମାଙ୍କ କଥା ଯଦି ସିଏ କରିବେ ଏଟା ଅଜବ ମାଇ ବେଷ୍ଟ ସନ୍ ମାଇ ବେଷ୍ଟ ଫ୍ରେଣ୍ଡ ରଜତ ଏପଟେ ଏପଟକୁ ଏପଟକୁ ହଁ ଆଉ ପିଇବନି ଆଉ ଟିକେ ନାକୁ ଥିଲା ଆଉ ଟିକେ ତମେ ଅଧା ମୁଁ ଅଧା ଆଉ ଟିକେ ଏଇଟା ଲାଷ୍ଟ ଏଇଟା ଲାଷ୍ଟ ହଉ ମୁଁ ପିଇ ଦଉଛି ନା କହିଲେଣି ନା ଆଉ ଟିକେ ଏଇଟା ତମେ ଖାଇଦିଅ ନିଅ ଏଇ ସରଟା ଖାଇଦିଅ ନିଅ ବାବା ଏ କଥା ମାନ ସମସ୍ତେ ଦେଖୁଛନ୍ତି କହିବେ ବାବାଙ୍କ କଥା ମାନିଲେନି ନିଅ ନେ ଏଇଥର ଲାଷ୍ଟ ତମେ ଅଧା ମୁଁ ଅଧା ହଁ ଦେଖ ହଉ ସମସ୍ତେ କହିବେ ବାବାଙ୍କ କଥା ଆଉ ରାଜୁତି ମାନିଲେନି ନିଅ ନେ ବାବା ନେ ବାବା ହଉ ରଜ ତାଙ୍କ ଭଲ ଇଚ୍ଛା ନାହିଁ ତାଙ୍କ ମନ ଭଲ ନାହିଁ ସେଥିପାଇଁ ସେ ଯେତିକି ପିଇଲେ ତାଙ୍କୁ ବାଧ୍ୟ କରିବାନି ଆଉ ମୁଁ ଅଧିକ ପିଇ ଦଉଛି ଆଉ ବୋତଲ ଟା କଣ ହେଲା ବାବା ଏଠି ବସ୍ତା ମୁଁ ପାଣି ଟା ଆଣି ପାଟି ଦେଇଦବା ଏଠି ରଜରେ ବସ୍ତା ବସ୍ତା ଏଠି ତମେ ଅନେଇଥାଅ ବସିକି
କାହିଁକି? ଆସ ଶୋଇ ପଡ଼ିବି। ଦଶ ମିନିଟ୍ ହେଇଯାଇଛି ନା ଏତେ ଅଛି ଆଉ ବେଶୀ ଦିନ ରଞ୍ଜନକୁ ଭଲ ଲାଗୁନି କିଛି, ସେ ଅବିକା ଉଠିଥିଲେ ହର୍ଲିକ୍ସ କ୍ଷୀର ଟିକେ ପିଇଲେ, ତେଣୁ ତାଙ୍କୁ ମୁଁ ଶୋଇନେଲି। ଦେଖନ୍ତୁ ବହୁତ ବହୁତ ଆକ୍ଟିଭ ଲାଗୁନାହାନ୍ତି, ଆଜି ବହୁତ କ୍ଳାନ୍ତ ଜଣା ପଡୁଛନ୍ତି, ନିରାଶ ଜଣା ପଡୁଛନ୍ତି। ମୋର ରଜତ ଭଳିଆ ପିଲା, ସେ ସବୁବେଳେ ଆକ୍ଟିଭ ଥାଏ, ମୋ ସହିତ କିଛି ନା କିଛି ଆ ହରକତ ଚାଲିଥିବ ତାଙ୍କର, ଆପଣ ଦେଖିଥିବେ ପୂର୍ବ ପୂର୍ବରେ। କିନ୍ତୁ ଆଜି ସେ ପୁରା ନିରାଶ ଲାଗୁଛନ୍ତି, କିଛି ଭଲ ଲାଗୁନି କୌଣସି ଜିନିଷରେ, ସେ ପୁରା ଶୋଇଛନ୍ତି। ଠିକ ଅଛି, ରଜ ଶୋଇଥାନ୍ତୁ, ତାଙ୍କୁ ଆଉ ଡିଷ୍ଟର୍ବ କରିବାନି। ପୁଣି ତାଙ୍କ ଦେହ ଭଲ ଲାଗିବ। ଏଇ ଦି ତିନି ଦିନ ହେଲା ତାଙ୍କର ଦେହ, ତିନି ଦିନ ଧରି ତିନି ଚାରି ଦିନ ହେଇଯିବ, ଚାରି ଦିନ ଧରି ସେ ଦେହ ଖରାପ ରହିଲାଣି। କମୁଛି, ମେଡିସିନ ଖାଉଛନ୍ତି, କମୁଛି, ପୁଣି ପାଖି ଆସି ଯାଉଛି। କାଲି ତ ଟୋଟାଲ କମି ଯାଇଥିଲା, ପୁଣି ଆଜି ସକାଳ ସକାଳ ପାଚି ଯାଇଛି। କଣ କରିବା, ଏଇଭଳିଆ ହେଉଛି, ବର୍ଷା ଲାଗି ରହୁଛି, ତା ଫଳରେ ଛୋଟ ପିଲାମାନଙ୍କୁ ବେଶୀ ଶିକାର ହଉଛନ୍ତି। ହଁ, କଣ କହିଲ? କଣ କହୁଛ ବାବା? ଆଜ୍ଞା, ଗୋଳ ମୋଡି ଦେବି? ରଜତ ଡାକିଲେଣି, ତାଙ୍କ ଗୋଡ ଟିକେ ମୋଡିଦବା। ରଜତ ଗୋଡ ବିନ୍ଧୁଛି, ହଉ ଠିକ ଅଛି, ମୁଁ ଯାଉଛି।